ଆଜି ଆସି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ରହୁଛି 13 ନମ୍ବର ଚମ୍ପ ମିତ୍ରପୁର ନିକଟରେ। ଏଠାରେ ଏକ ରକ୍ତଦାନ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁଠି ପଞ୍ଚାୟତ ଇଲେକ୍ସନ୍ ନେଇ ସାରା ରାଜ୍ୟରେ ମାହୋଲ ସୃଷ୍ଟି ହୋଇଛି। ଗୋଟେ ବିଜୁ ଯୁବ ଜନତା ଦଳ ଉପରେ ଗୋଟେ ନିଆରା ପ୍ରୟାସ କରାଯାଇଛି ଏବଂ ଯେଉଁମାନେ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏଠାରେ ସେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି। ଇଏ ଗୋଟେ କହିପାରିବା, ଯେତେବେଳେ ଲୋକମାନେ ପ୍ରଚାର ମଇଦାନରେ ବୁଲୁଥିବା ବେଳେ ସେତେବେଳେ ବିଜୁ ଯୁବ ଜନତା ଦଳ ତରଫରୁ ଏକ ଗୋଟେ ନିଆରା ପ୍ରୟାସ ଆମେ କହିପାରିବା, କାରଣ ବର୍ତ୍ତମାନ ସମୟରେ ଯେଉଁ ରକ୍ତ ଭଣ୍ଡାରରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି ତାକୁ ଲକ୍ଷ୍ୟ ରଖି ବିଜୁ ଯୁବ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ମିତ୍ରପୁରଠାରେ। ଆସନ୍ତୁ ସିଧାସଳଖ କଥା ହେବା ଯିଏ କିଏ ପ୍ରାର୍ଥୀ ଅଛନ୍ତି ଏବଂ ବିଜୁ ଯୁବ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି ଯେଉଁ ଏଇ ରକ୍ତଦାନ ଶିବିର ଅନୁଷ୍ଠିତ କ'ଣ ପାଇଁ କରିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଏବେ ତ ଆପଣ ଟିଭି ଖୋଲିଲେ କି ମୋବାଇଲ ଖୋଲିଲେ ଗୋଟେ ଇଲେକ୍ସନର ମାହୋଲ ଚାଲିଛି ସାରା ଓଡ଼ିଶା ରାଜ୍ୟରେ, ତେଣୁ ଏଇଟା ଗୋଟେ 13 ନମ୍ବର ଜୋନ୍ ଯେଉଁଟାକି ସମସ୍ତଙ୍କର ଫୋକସ୍ ଜୋନ୍। ସେଇ ଫୋକସ୍ ଜୋନ୍ରେ ଆମର ଯେଉଁ ବିଜେଡ଼ି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଗତିକୃଷ୍ଣ ନନ୍ଦ ନନାଙ୍କ ନେତୃତ୍ୱରେ ଯେ ସେ କହିଲେ ଯେ ଆମେ ଯେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଘୋର ଅଭାବ ଅଛି, ଥାଲେସିଆ ପେସେଣ୍ଟ କୁହନ୍ତୁ କି ଯେଉଁ କୌଣସି ରୋଗୀ ଆସିଲାକୁ ରକ୍ତ ଅଭାବ ହୋଇସାରିଲାଣି, କାହିଁକିନା ଇତିମଧ୍ୟରେ ସମସ୍ତେ ଇଲେକ୍ସନରେ ମାତିଲେ କୌଣସି ଆଡ଼େ ବ୍ଲଡ଼ କ୍ୟାମ୍ପ ହେଉନି। ତେଣୁ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଆମର ଜିଲ୍ଲା ସଭାପତି ତାପସ ବଡ଼ିଆଙ୍କ ନେତୃତ୍ୱରେ ଆମେ ଏଠୁ ନୀଳଗିରିରୁ ଏଇ 13 ନମ୍ବର ଜୋନ୍ରୁ କେପିଲାଖା ପଞ୍ଚାୟତରୁ ବ୍ଲଡ଼ କ୍ୟାମ୍ପ ଗୋଟେ ଆରମ୍ଭ କଲୁ, ତାପରେ ପୁଣି ବେଗୁନିଆରେ ହେବ ଆମର ବ୍ଲଡ଼ କ୍ୟାମ୍ପ। ତେଣୁ ଆମେ ଚେଷ୍ଟା କରିବେ 13 ନମ୍ବର ଜୋନ୍ରେ 8 ଓଡ଼ି ପଞ୍ଚାୟତରେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ, ତଥା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ଅଛି ସବୁଯାକ ପଞ୍ଚାୟତରେ ଏଇଭଳିଆ ବ୍ଲଡ଼ କ୍ୟାମ୍ପ କାର୍ଯ୍ୟକ୍ରମ କରି ଆମେ ରକ୍ତ ଭଣ୍ଡାରର ଯେଉଁ ଘର ଅଭାବ ରକ୍ତକୁ ଆମେ ଦୂର କରିବା ପାଇଁ ସାମର୍ଥ୍ୟ ହେବୁ। ଏବେ ସୁଦ୍ଧା କେତେ କଲେକ୍ସନ୍ କଲେଣି ଏବଂ କେତେ ଲକ୍ଷ୍ୟ ରଖିଛନ୍ତି? ଏବେ ସୁଦ୍ଧା କଲେକ୍ସନ୍ ହୋଇସାରିଲାଣି ପ୍ରାୟ 18 ୟୁନିଟ୍ ହୋଇସାରିଲାଣି। ଆମେ ଟାର୍ଗେଟ୍ ରଖିଛୁ ପ୍ରାୟ 50-60 ୟୁନିଟ୍ ଏହି ପଞ୍ଚାୟତରୁ ଆମେ ଦେବୁ, ଆଉ ଅନ୍ୟ ପଞ୍ଚାୟତରୁ ଆମ ଟାର୍ଗେଟ୍ ହିସାବରେ ହୋଇଯିବ ଫୁଲଫିଲ୍। ହଁ, ପ୍ରଚାର ତ ଆମେ ପ୍ରଚାର ପ୍ରସାର ତ ସବୁ ଦଳ କରୁଛନ୍ତି କରିବେ, କିନ୍ତୁ ଲୋକଙ୍କର ବଞ୍ଚିବା ଆଗେ ଦରକାର। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ଯୁବ ଜନତା ଦଳ ତରଫରୁ ଏ ଆହ୍ୱାନକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଦେଖ ରଖି ଏ ଯେଉଁ ନିର୍ବାଚନ ବେଳେ ଯେଉଁ ଲୋକମାନଙ୍କର ରକ୍ତର ଘୋର ଅଭାବ ଘଟିଛି, ରକ୍ତ ବିନା ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେଇଥିପାଇଁ ଆମର ସମସ୍ତେ କହିଲେ ଯେ ଆମେ ନିର୍ବାଚନ ପଛରେ ଥାଉ କିନ୍ତୁ ରକ୍ତଦାନ ଆଗେ କରି ଏ ଅଞ୍ଚଳର ଯୁବବନ୍ଧୁମାନଙ୍କ ଆହ୍ୱାନରେ ଏବଂ ବିଜୁ ଯୁବ ଜନତା ଦଳର ଆହ୍ୱାନରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏବଂ ଆମର ଏଠି ଆମର ଧୀରେନ୍ଦ୍ର ଲେଙ୍କା ଯିଏ ବିଜୁ ଯୁବ ଜନତା ଦଳର ନୀଳଗିରି ବ୍ଲକ ସଭାପତି ଅଛନ୍ତି, ସେ ତାକୁ ଆୟୋଜନ କରିଛନ୍ତି ଏବଂ ମୋତେ ପଚାରିଥିଲେ। ମୁଁ କହିଲି ହଁ ରକ୍ତଦାନ କର, ନିର୍ବାଚନ ପଛରେ ଟିକେ ଘଣ୍ଟା ଲେଟ୍ ହଉ କି 1.5 ଘଣ୍ଟା ଲେଟ୍ ହଉ କିନ୍ତୁ ରକ୍ତ ଯାଉ ଏବଂ ଲୋକମାନେ ବଞ୍ଚନ୍ତୁ। ତ ପ୍ରଚାର ପ୍ରସାର ଆପଣଙ୍କର କେତେ ଦିନକୁ ଯାଉଛି? ପ୍ରଚାର ପ୍ରସାର ତ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ଲୋକମାନଙ୍କର ତ ଆଗ୍ରହ ଆପଣମାନେ ଦେଖୁଥିବେ, ସବୁ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ଲୋକ ନବୀନ ବାବୁଙ୍କୁ ଆହ୍ୱାନରେ ସବୁ ଆସ୍ଥାକୁ ବାହାରି ପଡ଼ୁଛନ୍ତି। ଏଇ ଯେଉଁ କରୋନା କାଳରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ, ଇଏ ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି, ଲୋକଙ୍କ ହୃଦୟ ଭିତରୁ ସେମାନେ ଆସୁଛନ୍ତି ଯେ କେମିତି ମାନେ ନବୀନ ବାବୁଙ୍କୁ ଆମେ ଭୋଟ୍ ଦେବା, ତାଙ୍କ ଋଣ ଶୁଝିବା, ଇଏ ନାରା ସମସ୍ତଙ୍କ ଭିତରେ ଅଛି ଯେ ନବୀନ ବାବୁ ଆମକୁ ଯିଏ ସାହାଯ୍ୟ କରିଛନ୍ତି ତାଙ୍କ ଋଣ ଶୁଝିବା, ଭୋଟ୍ ଦେଇକି ତାଙ୍କ ଚିହ୍ନରେ ଯିଏ ବି ଠିଆ ହୋଇଥାଉ। ଏଠି ନନ୍ଦନନା ଠିଆ ହୋଇଛି କି ଅନ୍ୟ କେ ଅନ୍ୟ ଯେଉଁ ଜୋନ୍ରେ ରଞ୍ଜିତା ସିଂ ଠିଆ ହୋଇଛି କି ଯେ ଜୋନ୍ରେ ଯିଏ ବି ଠିଆ ହେଉ, ସୁବର୍ଣ୍ଣ ମଞ୍ଜୁରୀ ସିଂ ହୁଅନ୍ତୁ କି ଇଏ ଆମର ସମସ୍ତଙ୍କୁ ସେମାନେ ନବୀନ ବାବୁଙ୍କୁ ଭୋଟ୍ ଦେଉଛନ୍ତି ଏବଂ ଋଣ ଶୁଝୁଛନ୍ତି। କେତେ ୟୁନିଟ୍ ଭାବୁଛନ୍ତି ଆପଣ ଆଜି? ନା, ସଂଖ୍ୟାଟା ଗୋଟେ ବଡ଼ କଥା ନୁହେଁ, ସ୍ୱଚ୍ଛାକୃତ ଭାବରେ ଯେଉଁ ଯୁବବନ୍ଧୁମାନେ ଆସିକି ଯେଉଁ ରକ୍ତଦାନ କରୁଛନ୍ତି, ରକ୍ତ ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଯେମିତି ଆପଣମାନେ ଶୁଣୁଥିଲେ ତାଙ୍କ ମୁହଁରୁ, ସେମାନେ ଲୋକଙ୍କ ସେବା ପାଇଁ ରକ୍ତ ଭଣ୍ଡାର ଯେଉଁ ଅଭାବ ଦେଖାଦେଇଛି ତାକୁ ଦୂର କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।